ॐ नमो भगवते वासुदेवाय। ॐ नमो भगवते वासुदेवाय। ॐ नमो भगवते वासुदेवाय। यथा मंगलाचरण बागीशा यस्य वदने लक्ष्येषु च वक्ष्यसि यस्य हृदय वसति तनुसिंहं भजे विश्वसर्वदिवा लक्षणं श्रीकृष्णाख्य परध्याम जगद्धाम नमामि तत् माधव माधव वैश्च सर्वसिद्धि विनायते वंदे परस्परत्यं परस्परं प्रियलोकं मूकं करति वाचलं पंगु लंघयते गिरि जत्कृपाः तमः वंदे परमानंद हो माधव। जो ब्राह्मण रुद्रेण स्तुतन्ति दैवस्तव देव संग पद पश्यन्ति जो समज्ञ ध्यान वसते गद गदे मनसा पश्यन्ति जो जोगिना जसन्ते न बुद्धि सुरासुर गण देवाय स्तुते नमः। नारायणं नमस्कृत्यं नरं चैव नरोत्तमं देवी सरस्वती व्यासं ततो मुदीरयेत् निर्गलं कल्पितं फलविमुखाभिर्द्रव्ययुक्तं पिबतं भागवतं रसमलयितं चतुर्दशाध्याय दशमस्कन्ध चतुर्थिंशाध्याय। शुक उवाच बोल प्रांतवार हरिबोल सुन राजन कृष्ण लीला के कुश आकेशे जे वृंदावन गला रजनी होई हिला प्रभात गगने उदे छाया कांत अश्वर प्राय रूप धरी देख नगरे हे देवौरी मनहु देव हवंत होई कोपे खोलई क्षीरमयी कांदरे बाड़ी ठिया करी गगने अपड़ू अच्छी हुरी विमाने बसी देवताए उड़ीण गले हे उड़ीण गले हे लांजवाए गुरुए पाइले किचन पशिले गहन विपन किशोरी निश्वास पवने उड़िले वृक्ष घोर शून्य शब्द शुणी महाघोरे गोविंद होइले बाहारे देखिले गोपाल विकल शून्य कंपन्ति दिगपाल शुणी दैत्यर घोर रड़ी देवे गगन गले छाड़ी देखिले मदहन गोपाल असुर तेज अनर्गल धन संपद द्वारा छाड़ी लोके पलांति वन माड़ी जानिले बेढ़िला अनल कियबा प्रलयर काल उड़ी आउ लोका पिंड दिशे मही दिवसे अंधकार होई कंस रहिते हे महाबली लोड़ई राम वनमाली असुर विचारई मने कृष्ण को देखी विकेशने लुचाई अछि वसुदेव मोहर डरे हे पलाइब
মুখ বিস্তারি বেগে ধাই আজ গিଳିবিহিবেনি ভাই হেমন্তে বিচারি আনন্দে ମିଳିଲା ଗୋପପୁର ମଧ୍ୟେ ଗୋପ ବାଳକ ମଧ୍ୟେ ଥାଇ ଦେଖିଲେ ପ୍ରଭୁ ଭାବଗ୍ରାହୀ ଗୋପ କୁମର କନ୍ଧେ ହସ୍ତ ଆଉ ଆଗ ହୋଇଲେ ହେ ଗୋପୀନାଥ ଗୋବିନ୍ଦ କଲେ ହେ ସିଂହାନାଦ କେଶେ ପାଇଲା ମନ ଦେଖ ଜାଣିଲା ଏହି ନାରାୟଣ ଶୋଭିଲା ପୁତହନା କାରଣ ସଙ୍କଟା ତୃଣ ବସ୍ୟା ଋଷି ଆଗ୍ର ପ୍ରବଣ ମହାବୀର ଧନୁକୁ ଧନୁଷ ଆଦି କୁର କରି ଏବନେ ମାଇଲା ମୁରାରି ଏହି ସେ ନନ୍ଦହର କୁମର ଜାଣି ଧାଇଁଲେ ହେ ନିଶାଚର ମୁଁ ମୁଖ ବିସ୍ତାରି କୋପ ଭରେ ଧାଇଁଲା ପବନ ହୁଖରେ ମୁଖେ କି ପିଉହୁଛି ଆକାଶ ମିଳିଲା ଗୋବିନ୍ଦର ପାଶ ଉଞ୍ଚାଇ ପଛ ହବେନି ପାଦେ ମାଇଲା ଗୋବିନ୍ଦର ହୃଦେ ଶ୍ରୀକୃଷ୍ଣ ବଞ୍ଚାଇଲେ ତାହା ବଜ୍ର ହୋ ଆଜାହାର ରହିଆ ଚରଣ ଧରି ବାମ କରେ ପକାଇ ଦେଲେ ହେ କୋପ ଭରେ ଗରୁଡ଼ ଜେନେ ନାଗ ଧରି ପକାଇ ରହିଆ ବୋରି ପୁଣି କ୍ଷଣକେ ହେ ଜ୍ଞାନ ପାଇ କେଶୀ ଧାଇଁଲା ରୋଷ ହୋଇ ବିସ୍ତାର ଦେଖି ତାର ତୁଣ୍ଡ କୃଷ୍ଣ ଭରିଲେ ହେ ଭୁଜ ଦଣ୍ଡ ସର୍ପ ସ୍ପର୍ଶଇ ଯେନେ ବିଳେ ଦେଖି ହସନ୍ତି ଗୋପ ବାଳେ ଦୈତ୍ୟ କାମୁଡ଼ି ହିଲାର କର ଦନ୍ତତା ଝଡ଼ି ହିଲା ଅଧର ତପତ ଫାଳ ପ୍ରାୟ କର ଚାପି ନ ପାରି ହିଲା ଅସୁର କେଶୀ ଉଦରେ ହେ କୃଷ୍ଣ କର ବଢ଼ିଲା ଯେନେ ହେ ଗିରିବର ଗର୍ଭ ମନ୍ଥନେ ହେ ଭୁଜ ଦଣ୍ଡେ କୁଆ ଯେସନେ ହେ ଅଧିଭାଣ୍ଡେ ନିରୋଧେ ହୋଇ କଣ୍ଠ ଦ୍ୱାର ବିସ୍ତାର କଲା ଚାରି କ୍ଷୀର ବେଗେ ଛାଡ଼ିଲା ମଳ ଦ୍ୱାରେ ପଡ଼ି ହୋଇଲା ମୂର୍ଚ୍ଛ ଛିରେ ବେନିଲୋଚନ କଲା ସ୍ଥିର ଜୀବନ ଛାଡ଼ିଲା ଅସୁର ଦେଖନ୍ତି ସ୍ୱର୍ଗେ ହେ ଦେବତାଏ ପଶିଲା ଗୋବିନ୍ଦର ଦେହେ ଚାପିଲା ଫୁଟି ପ୍ରାୟ ହୋଇ ଅସୁର ପଡ଼ିଲା ମିଳାଇ ତାହାର ଗର୍ଭ ଦାମୋଦର ଫେରି ଆଣିଲେ ହେ ନିଜ କର ଦେଖି ଆନନ୍ଦ ଦେବତାଏ ଆକାଶେ କଲେ ହେ ଜୟ ଜୟ ପୁଷ୍ପ ବରଷିଲେ ଗହଳେ ସ୍ତୁତି କରନ୍ତି ଦେବ ବଳେ କେଶେ ମରଣ ଦେଖି ହସି ଆସି ମିଳିଲେ ହେ ଦେବ ଋଷି ଏକାନ୍ତେ ଦେଖି ନର ହରି ସ୍ତୁତି କରନ୍ତି ପାଦେ ପଡ଼ି ଉଠି ଗୋବିନ୍ଦ ମୁଖ ଚାହିଁ ବୋଲନ୍ତି ଶିରେ ହେ କର ଦେଇ ନାରଦ ଉବାଚ ବୋଲ ବୃନ୍ଦବାର ହରି ବୋଲ ଭୋ କୃଷ୍ଣ ପ୍ରଭୁ ଯୋଗେଶ୍ୱର ଯାଦବ ବଂଶହର ଠାକୁର ଅଶେଷ ଜନ୍ତୁ ହୃଦଗତେ ଜ୍ଞାତି ଚିନ୍ତନ୍ତି ଯୋଗ ମତେ ଜ୍ୟୋତି ସ୍ୱରୂପ ନିରଞ୍ଜନ ସକଳ ଆମିହିର ଭିନ୍ନ ମନ ବୁଦ୍ଧିରେ ହେ ଅଗୋଚର ମହାପୁରୁଷ ତୁ ଈଶ୍ୱର ତୋହର ମାୟାକୁ ଆବରି ଶରୀର ବହୁ ନର ହରି ସଂସାର କରୁ ତୁ ଭିଆଣ ସୃଷ୍ଟି ପାଳନ ସଂହାରଣ ଭାରା ନିବାରି ଦେହ ବହି ସାଧୁଙ୍କୁ ରଖୁ ଭାବଗ୍ରାହୀ ଦୁଷ୍ଟ ନିବାରି ରଖୁ ମହି
ମର୍ତ୍ତ୍ୟରେ ଉଧହରୁ ରୂପ ବହି ଲୀଳାଏ ମାଇଲୁ ଅସୁର ଦେଖି ହରସ ହସୁର ନର ଦେବେ ନରନ୍ତି ଆକାଶେ ଏ ଦେଶେ ଏକେଶୀ ଦୈତ୍ୟ ହରର ତ୍ରାସେ ଭନାଥ ଶୁଣ ଚକ୍ରଧର ମାରିବୁ ମୁଷ୍ଟି କାଚାମୁର ଧନୁ ଭାଙ୍ଗିବୁ ବାମ କରେ ହସ୍ତେ ମାରିବୁ ରଙ୍ଗ ଦ୍ୱାରେ କଂସ ମାରିବୁ ଚାରି ଦିଗେ ରାଜ୍ୟ ନିବେଶୀ ଉଗ୍ରସନେ କଂସର ଅଷ୍ଟମ ମଲା ନାଶ ଯାଦବ ବଂଶହର ଆଶ୍ୱାସ କାଳ ଯବନ ଶଙ୍ଖାସୁର ମରୁନାର କାହା ବେଗେ ମାର ଇନ୍ଦ୍ର ଭୁବନ ପାରିଜାତ ବଳେ ଆଣିଲୁ ଗୋପୀନାଥ ବୀର ରାଜାଙ୍କ କନ୍ୟା ଆଣି ବିଭା ଭୋଇଲୁ ଚକ୍ରପାଣି ଜରାସନ୍ଦର ଭয়ে ଯାଇ ସମୁଦ୍ରେ ଦ୍ୱାର କାଭିଆଇ ନୃଗରାଜାଙ୍କୁ ସୁଖ ଦେବୁ କୁକଲ୍ୟ ଲାସ ରୂପ ନାସିବୁ ତୋହର ରୂପେ କ୍ରସା ସକ୍ରାଜିତ ତୋତେ ଗରିବ ଗୋପୀନାଥ ସତ୍ୟଭାମାର ତୁଲେ ବଣି ତୋହର ପାଦେ ଦେବି ଆଣି ଯମର ଘରୁ ପୁତ୍ର ଆଣି ତୋଷିବି ଗୁରୁଙ୍କୁ ଘରଣୀ ଘୋର ଦୈତ୍ୟ ପଣ୍ଡୁତିକ୍ୟର ଯାହାକୁ ମାରି ଦେବୁ ମୁଖ୍ୟ ଦହନ କରି କାଶପୁର ଯୁଦ୍ଧେ ମାରିବୁ ଦନ୍ତ ବକ୍ର ପାଣ୍ଡବ ଯଜ୍ଞ ସଭା ତଳେ ଚକ୍ରେ ଛେଦିବୁ ଶିଶୁପାଳେ ଦ୍ୱାରକାପୁରେ ବନମାଳି ଯେତେ କରିବୁ ସୁଖ କେଳି ମୁଁ ତାହା ଦେଖି ବିଲୋଚନେ ପୁରାଣେ ଶୁଣି ଅଛି କର୍ଣ୍ଣେ ଅର୍ଜୁନ ରଥେ ହେତୁ ସାରଥି ମୁଁ ପୁଣି ଥିବି ତୋର କତି ଅନେକ ରାଜା ସୈନ୍ୟ ବଳ ସଂସାରେ କରିବୁ ଗୋପାଳ ଶୁଦ୍ଧ ବିବେକ ନିରଞ୍ଜନ ଆଦି ଅନାଦି ସ୍ଥୂଳ ଶୂନ୍ୟ ଅଶେଷ ପୁଣ୍ୟ ଫଳଦାତା ତୁମ୍ଭେ ଜଗତ ପିତା ମାତା ଆପଣା ମହିମା ବିସ୍ତାରୀ କୃଣ ପ୍ରକାଶୁ ନର ହରି ମନୁଷ୍ୟ ଦେହେ ଅବତାର ଯାଦବ ବଂଶହର ଠାକୁର ହେମନ୍ତେ ବ୍ରହ୍ମାହାର ନନ୍ଦନ ଆନନ୍ଦେ କଲେ ହେ ସୋମଗାନ ଗୋବିନ୍ଦ ଆଜ୍ଞା ଶିରେ ଘେନି ଗଲେ ନାରଦ ମହାମୁନି ହେମନ୍ତେ ଅସୁର ସଂହାରି ଗୋପେ ବିଜୟ ନର ହରି ସୁଗୌଆଜ ବଲରାନ୍ଦବାର ହରି বল। ଏବେ ହୋ ଶୁଣ ନରନାଥ କୃଷ୍ଣର ଲୀଳା ଭାଗବତ ଦିନେକେ ପ୍ରଭୁ ଭଗବାନ ବାଳକ ମେଳେ ଗଲେ ବନ ଗିରି କନ୍ଦରେ ଘୋର ବନେ ଗାଈ ଚରାନ୍ତି ଦୋଷ ମନେ ହରି ବୋଲନ୍ତି ଦାମୋଦର ଏମନ୍ତେ ଖେଳୁ ଅଛି ମୋର କୋଥାଏ ହୁଅ ତୁମ୍ଭେ ଚୋର କୋଥାଏ ହୁଅ ରାତ୍ରପାଳ ଖେଳିବା କଦମ୍ବର ଦଳ ଏମନ୍ତେ କହି ଆଦି ମୂଳ କୋଥାଏ ହୁଅ ପଶୁଗଣ ଛାଗଳ ମହିଷି ହରିଣ କୋଥାଏ ହୁଅ ଦଣ୍ଡୁ ଆସି ହସି କହନ୍ତି ବ୍ରହ୍ମରାଶି ତକ୍ଷଣେ କରି ସମତମ ପଏ ହୋଇଲେ ଯୁତ କୋଥେ ହୋଇଲେ ଗୃହବାସୀ କୋଥାଏ ଚୋର ଦଣ୍ଡ ଆସି ଏମନ୍ତେ ଖେଳ ଲୀଳା କରି
ଖେଳନ୍ତି ବନେ ନରହରି। ଶୁଣ ରାଜନ ବିପରୀତ ଅସୁର ମିଳିଲା ତୁରିତ। ଦୈତ୍ୟର କୁହୁମର ନାମ ତାହାର ଦେବାସୁର। ମାୟା ଗୋପାଳ ରୂପ ଧରି ଅନେକ ନେଲା ଚୋରି କରି। ଗିରି କ୍ରୋଟରେ ଲୁଚାଇଲା ଦ୍ୱାରେ ପାଷାଣ ଆଚ୍ଛାଦିଲା। ଏମନ୍ତେ ନେଲା ବେଳ ଦଶ ହରିଲେ 5-7 ଶେଷ। ଗୋପ କୁମରଙ୍କୁ ଅନାଇ ଜାଣିଲେ ପ୍ରଭୁ ଭାବଗ୍ରାହୀ। ଦୈତ୍ୟ ମୋତେ ମାୟା କଲା ମୋହର ବାଳ ହରିଲା। ଭଲା ମୁଁ କଲି ଖେଳ ରସ ମୋର ଗୋପାଳେ କଲେ ନାଶ। ଦୈତ୍ୟ ନେଇ ଗିରି ବନେ ଲୁଚାଇ ଢାଙ୍କିଲେ ଦୁଆରେ। କୃଷ୍ଣ ଧାଇଁଲେ ଧାତିକାରେ ମିଳିଲେ ପର୍ବତ କନ୍ଦରେ। ବେନି ବାଳକ ଜାକି କାଥେ ଦୈତ୍ୟ ଚଳେ ଗିରି ପଥେ। ତାହାର କେଶ ବାମ କରେ କୃଷ୍ଣ ଧଇଲେ କୋପ ଭରେ। ତକ୍ଷଣେ ନିଜ ପୁରେ ହୋଇ ପଳାଇ ଲୋଳ ହୋଇ ଛଡ଼ାଇ। କୃଷ୍ଣ ଧଇଲେ ତାର ହସ୍ତ ଘୁରାଇ ପକାଇଲେ ପଥ। ପଶୁଙ୍କ ପ୍ରାୟ ମୁଣ୍ଡ ମୋଡ଼ି ପଡ଼ିଲା ଦେହ ଘଡ଼ି। ତକ୍ଷଣେ ଛାଡ଼ିଲା ଜୀବନ କୃଷ୍ଣର ଦେହ ହେଲା ଲୀନ। ପର୍ବତ କ୍ରୋଟ ଦ୍ୱାରେ ଯାଇ ଦ୍ୱାର ଫେରିଲେ ଭାବଗ୍ରାହୀ। ଗୋପାଳ ବାଳକ ଉଦ୍ଧରିଲେ ଦେବେ କୁସୁମ ବରସିଲେ। ଆନନ୍ଦେ ଘେନି ଗୋପବାଳେ ଗୋପେ ବିଜୟ ଆଦି ମୂଳେ। ଏବେ ସରିଲା ବନ କେଶୀ ମଥୁରା ଯିବେ ବନମାଳୀ। ତାରିଲେ ଗୋପ ନର ନାରୀ ଭକତ ବନ୍ଧୁ ଦଇତାରି। ଭକତ ଜନ ତାରିବାରେ ଗଲୁ ଚରାଇ ବନ ଘରେ। ବାଳକ ରୂପେ ଅବତାର ବେଢ଼ିଲେ ନନ୍ଦହର ମନ୍ଦିର। ମଥୁରାପୁରେ ନର ନାରୀ ପୂର୍ବେ ଅଛନ୍ତି ତପ କରି। ନୟନେ ଦେଖୁ କୃଷ୍ଣ ରୂପ ଖଣ୍ଡିବେ ଭବ ବନ୍ଧ ତାପ। ସୁଜନ ଜନେ ଶୁଣ ଧୀରେ କୃଷ୍ଣ ଚରିତ କର୍ଣ୍ଣ ଦ୍ୱାରେ। ରାମ ଗୋବିନ୍ଦ ବାଳ କେଳି ଗୁନ୍ଥି ଲମ୍ବା କଣ୍ଠେ ମାଳି। ଚିତେ ନିରୋପି କୃଷ୍ଣ ପାଏ ନବଡୁ ଭଜ ଜନ ମୋହେ। କହଇ ଦାସ ଜଗନ୍ନାଥ ଗୀତେ ଗୋବିନ୍ଦ ଭାଗବତ। ଭକତ ଜନେ ଏହା ଗାଇ କୃଷ୍ଣ ଲୀଳାରେ ମନ ଦେଇ। ହେଉଇବ ଭବ ଜଳୁ ପାର କୃପା କରିବେ ଦାମୋଦର। ଭକତ ଜନଙ୍କର ହିତେ ରଚିଲି ଶ୍ରୀ ଭାଗବତେ। ଶୁଣି ସୁଜନେ ହୁଅ ତୋଷ କହଇ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟା ସଂହିତା ଦଶମ ସ୍କନ୍ଧେ ପୂର୍ବାରୁଦ୍ଧ କେଶୀ ବ୍ୟାସ ମୁନିଧର ନାମ ଚତୁର୍ଥିଂଶ ଅଧ୍ୟାୟ। एकचतुर्विंश अध्याय दशम स्कंध एकचतुर्विंश अध्याय। शुक उवाच बोल वृंदवार हरि बोल।
ଆବୋଲନ୍ତି ବ୍ୟାସଙ୍କ କୁମର ଶୁଣ ପରୀକ୍ଷ ନୃପବର ଏଣ ତୁ ହୋଇବୁ ନିସ୍ତାରି ହେଳେ ତରିବୁ ଭବବାରି କେଶିକି ଘାସ କରି କଂସ ରଖି ଯେ ଅଛୁ ଯଦୁବଂଶ କେଶି ଅଇଲେ ହେ କାର୍ଯ୍ୟ କରି ମସ୍ତକ ଆମସ୍ତକ ପକାଇବ ମାରି ହେମନ୍ତ ସମୟ ସ୍ୱଭାବ ବାରତା କହିଲା ଗରୁଡ଼ ବାରତା କହିଲା ଡଗର ଆକର ଅଞ୍ଜଳି ଶିରେ ଦେଇ ଚରଣେ ନିବେଶିଲା ଯାଇ ଡମର ମୁଖେ ପରକାଶେ କହିଲେ ଦ୍ରୋହ ମୋର ଶେଷେ ଓಂ ଭୂର୍ଭୁବସ୍ୟ ତସ୍ୟ ବିଦୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଶାନ୍ତି ଶାନ୍ତି ପୃଥିବୀ ଶାନ୍ତି ମଙ୍ଗଳ।